ନୂଆପଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳ ସିନାପାଲି ବ୍ଲକର ନୀଳଜୀ ଏବଂ ଗଡ଼ରାମାଲ ଗାଁର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଯାଇଛି। ତେବେ ଫାଇନାଲ ଦିବସରେ ପଦ୍ମପୁର ଦଳକୁ ହରାଇ କଳାହାଣ୍ଡି ଦଳ ଟୁର୍ଣ୍ଣାମେଣ୍ଟ ଜିତିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖେଳର ମଜା ନେଇଥିଲେ, ଯାହାକି ଏହି ଅଞ୍ଚଳ ପାଇଁ ଏହା ଏକ ନିଆରା ଫୁଟବଲ ଉତ୍ସବ ପାଲଟିଥିଲା। ତେବେ ଉପସ୍ଥିତ ହଜାର ହଜାର ଲୋକମାନେ ଖେଳ ଦେଖିବା ସହ ସେଠାରେ ବସିଥିବା ଦୋକାନ ବଜାରରୁ ଭଳି ଭଳି ଖାଦ୍ୟପେୟର ମଜା ନେଇଥିଲେ। ଅନ୍ୟପକ୍ଷରେ ଏହି ଗାଁରେ ଖେଳ ପଡ଼ିଆ ନଥିବାରୁ ଚାଷଜମିକୁ ସଫା କରାଯାଇ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ତେବେ ଏହି ଅଞ୍ଚଳ ପାଇଁ ଫୁଟବଲ ଟୁର୍ଣ୍ଣାମେଣ୍ଟ କୌଣସି ଉତ୍ସବଠୁ କମ୍ ହୋଇନଥିବା ବେଳେ ଏଠାରେ ଏକ ମିନି ଷ୍ଟାଡିୟମ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୀଲଜୀ ଗରମାଲ ଉଦ୍ୟମରେ ମିଳିତ ଉଦ୍ୟମରେ ଆଜି ଯେଉଁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଥିଲା, ମୁଁ ସେଠି ଆଜି ମୁଖ୍ୟ ଅତିଥି ହୋଇକରି ଆସିବାର ସୁଯୋଗ ପାଇଥିଲି। ବହୁତ ଚମତ୍କାରୀ ଅର୍ଗାନାଇଜେସନ୍, ତାଙ୍କର ଯେଉଁ ଅର୍ଗାନାଇଜିଂ ଥିଲା ଆଜି ମୁଁ ଦେଖିକରି ଅତ୍ୟନ୍ତ ଖୁସି ଯେ ଦୁଇଟା ଗାଁ ମିଶିକରି ଏ ଅଞ୍ଚଳରେ ଗୋଟେ ସୁନ୍ଦର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ଆଜି କରିଥିଲେ। ନିଶ୍ଚିତ ରୂପେ ଏଇଟା ନୂଆପଡ଼ା ଜିଲ୍ଲାର କ୍ରୀଡ଼ାର ବିକାଶ, ନୂଆପଡ଼ା ଜିଲ୍ଲାର ଖେଳାଳିର ବିକାଶରେ ଗୋଟିଏ କଦମ, ଗୋଟିଏ ପାହାଚ ଆଜି ଆମର ଅଞ୍ଚଳ ଯାଇଛି। ମୁଁ ଧନ୍ୟବାଦ ଦେବି ଏଠିକାର ଦୁଇଟା ଗାଁ ନୀଲଜୀ ଏବଂ ଗରମାଲର ଯୁବପିଢ଼ିଙ୍କୁ, ଯେଉଁ ତାଙ୍କର ମିଳିତ ଉଦ୍ୟମରେ ତାଙ୍କର ଭାଇଚାରାରେ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିପାରିଛନ୍ତି। ସୁଦୂର ଛତିଶଗଡ଼, ବଲାଙ୍ଗୀର, ପଦମପୁର ବିଭିନ୍ନ ଅଞ୍ଚଳରୁ, କଳାହାଣ୍ଡି ବିଭିନ୍ନ ଅଞ୍ଚଳରୁ ଆଜି ଖେଳାଳି ଆସିକରି ଏଠି ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। ଏହାଦ୍ୱାରା ଆମର ଯେଉଁ ନୂତନ ପିଢ଼ି, ଯେଉଁ ନୂଆ ପିଢ଼ିର ଖେଳାଳିମାନେ ଆମର ଅଞ୍ଚଳରେ ଅଛନ୍ତି, ତାଙ୍କର ପାଇଁ ଏଇଟା ଗୋଟେ ସୁଯୋଗ ଯେ ଫୁଟବଲର ପ୍ରଚାର ପ୍ରସାର ପାଇଁ ଏବଂ ଖେଳର ବିକାଶ ପାଇଁ ନୂଆପଡ଼ା ଜିଲ୍ଲାରେ ଏଇଟା ଗୋଟେ ରାସ୍ତା, ଗାଁ ଗ୍ରାମାଞ୍ଚଳରେ ଏଇଟା ଗୋଟେ ରାସ୍ତା। ଗଡ଼୍ରାମାଲର ମିଳିତ ଆନୁକୂଲ୍ୟରେ ନୀଲଜୀ ଆଉ ଗଡ଼୍ରାମାଲ ମଝିରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଠଟା ଦଳକୁ ନେଇକରି ଆୟୋଜିତ ହେଇଥିଲା। ଆଉ ଏଠି ଏଇଟା ତ ଫୁଟବଲ ଟୁର୍ଣ୍ଣାମେଣ୍ଟ କହା ନେଇଯାଏ ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ନୁହେଁ, ଯେହେତୁ ଏ ପାଖରେ ହଜାର ହଜାର ଦର୍ଶକ, ମାନେ 30,000ରୁ ଏଭବ୍ ଦର୍ଶକ ମାନେ ପ୍ରତ୍ୟେକ ଦିନ 7 ଦିନ ଧରିକରି ପାଖେ ଫୁଟବଲ ପ୍ରତିଯୋଗିତାକୁ ଉପଭୋଗ କରିଛନ୍। ଆଉ ବହୁତ ବହୁତ ଧନ୍ୟବାଦ। ଆଗଲି ଗାଁ ଗହଳି ଖେଳ ହେଉଥିଲା, ଯେମିତିର ଲାଗି ଗାଁର ଲୋକମାନେ ଖାଲି ଦେଖୁଥିଲେ, ଏବେ ଡିଷ୍ଟ୍ରିକ୍ଟର ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିର୍ ଲାଗି ବେଶୀ ଦୂର ବି ଲୋକମାନେ ଆସିଲେନ ଆରୁ ଦୋକାନ ବଜାର ବି ବେଶୀ ଲୋକମାନଙ୍କୁ ନୀଲଜି ଗଡ଼୍ରାମାନ ପାଖର ତ ସବୁ ଇନ ବେଶ 20 କିଲୋମିଟର ପାଖର ତ ସବୁ ଆସିଛନ୍। ନୂଆପଡ଼ା ଜିଲ୍ଲାରୁ ଝାସ୍କେତ ନରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ।